ବାଲେଶ୍ୱର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସଦୀପୁଣ୍ଡା ଆଦର୍ଶ ଥାନାର ପୋଲିସ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍ ଜବତ କରାଯାଇଛି। ତାଙ୍କଠାରୁ 944,080 ଟଙ୍କା ଜବତ କରାଯାଇଛି ବୋଲି ବାଲେଶ୍ୱର ଏସ୍ପି ବିଜୁଗୋଳ କିଶୋର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ ଆଜି ଏକ ହ୍ୟୁଜ୍ କ୍ୱାଣ୍ଟିଟି ବ୍ରାଉନ ସୁଗର ଧରିଛନ୍ତି। ବ୍ରାଉନ ସୁଗରର କ୍ୱାଣ୍ଟିଟି ହେଉଛି ଆରାଉଣ୍ଡ 302 ଗ୍ରାମ, ଏହାର ଭାଲ୍ୟୁ ରହୁଛି ଆରାଉଣ୍ଡ 30 ଲାକ୍ସ। ଆମେ ଏ କେସ୍ରେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। 2 persons ଆର୍ ଫ୍ରମ୍ ଖୋର୍ଦ୍ଧା ଆଣ୍ଡ ଦ ମେନ୍ କିଙ୍ଗ ପିନ୍ ହୁ ଆର୍ ସେଲିଂ ଦିସ୍ ୱାନ୍ ଶେଖ ହାଇଦର ଅଲି, ହି ଇଜ୍ ଆରେଷ୍ଟେଡ୍ ଫ୍ରମ୍ ଆରଡ଼ ବଜାର ଅଫ୍ ବାଲେଶ୍ୱର ଟାଉନ୍। ଆମେ ଏ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଅଣ୍ଡର ସହଦେବ କୁଣ୍ଟା ପୋଲିସ ଷ୍ଟେସନ୍ ଅଣ୍ଡର ସେକ୍ସନ୍ 21C ଆଣ୍ଡ 29 NDPS ଆକ୍ଟ 120B IPC। ଆର୍ ଏ କେସ୍ରେ ଆମେ ତିନିଟା ମୋବାଇଲ, ଦୁଇଟା ମୋଟର ସାଇକେଲ ଆଣ୍ଡ 9,44,000 କ୍ୟାସ୍ ବି ଆମେ ସିଜ୍ କରିଛୁ। ସାର୍, ସେ ହାଇଦର ଅଲି ଯିଏକି କ୍ରାଇମ୍ ଏକ୍ୟୁଜ୍ ଅଛି, ତାର ଯେମିତି ଖୋର୍ଦ୍ଧାରେ ଷ୍ଟେପ୍ ନେଲା ପୋଲିସ, ବାଲେଶ୍ୱର ମଧ୍ୟ ସେମିତି ନେବ? ଆମେ ବି ତାର ପ୍ରପର୍ଟି ଏଠି କ'ଣ କ'ଣ ଅଛି ଆମେ ଭେରିଫାଇ କରିକି ଆମେ ବି ସିମିଲର ଆକ୍ସନ୍ ନେବୁ। ସେ ହାଇଦର ଅଲି, ୟେସ୍। ଆମର ପୁରା ସ୍ପେଶାଲ ଫୋକସ୍ ରହିଛି ଏ ବ୍ରାଉନ ସୁଗର ଉପରେ କଣ୍ଟ୍ରୋଲ କରିବାର। ଆମେ ଲାଷ୍ଟ ଫ୍ୟୁ ଡେଜ୍ରେ ଆମେ ଲାଷ୍ଟ 15 ଡେଜ୍ରେ ଆମେ ତିନିଟା କେସ୍ ଆମେ ଧରିଛୁ ହ୍ୟୁଜ୍ କ୍ୱାଣ୍ଟିଟିସ୍ରେ। ଆଣ୍ଡ 3 months ବ୍ୟାକ୍ ଆମେ 1 kg 650 ଗ୍ରାମର ଗୋଟେ ହ୍ୟୁଜ୍ କନ୍ସାଇନମେଣ୍ଟ ବି ଆମେ ଧରିଛୁ। ଆମର ଏ ରେଟ୍ ଚାଲିବ ଅର୍ ଆଗାମୀ ଦିନରେ ବହୁତ ସିଭିୟରଲି ଆମର ରେଟ୍ ଚାଲିବ। ଖବରରୁ ପ୍ରକାଶ ଯେ ଜଳେଶ୍ୱରରୁ ଏକ ବ୍ରାଉନ ସୁଗର ରାକେଟ ଖୋର୍ଦ୍ଧାକୁ ଚାଲାଣ କରାଯାଉଥିବା ଖବର ପାଇ ସହଦେବଖୁଣ୍ଟା ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଶନିବାର ଦିନ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସହଦେବଖୁଣ୍ଟା ଥାନାସ୍ଥିତ ମୁକ୍ତିଦ୍ୱାର ସମ୍ମୁଖରେ ତିନି ଜଣଙ୍କୁ ଗିରଫ କରାଯିବା ସହ ତାଙ୍କଠାରୁ 302 ଗ୍ରାମ ବ୍ରାଉନ ସୁଗର ଓ 3 ମୋବାଇଲ ଓ 2 ବାଇକ୍ ସମେତ ନଗଦ 944,080 ଟଙ୍କା ଜବତ କରାଯାଇଥିଲା। ଏନେଇ କେସ୍ ନମ୍ବର 274/19 ଏକ ମାମଲା ରୁଜୁ କରାଯାଇଛି। ସେମାନେ ହେଲେ ଖୋର୍ଦ୍ଧା ଥାନା ଅନ୍ତର୍ଗତ ପୀତବାସ ରଣା, ଖୋର୍ଦ୍ଧା ଥାନା ଅନ୍ତର୍ଗତ ଭବାନୀ ପ୍ରସାଦ ସିଂ ଏବଂ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଶେଖ ହାଇଦର ଅଲିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।